ଜୟ ଜଗନ୍ନାଥ। ଆସନ୍ତୁ ତାହେଲେ ଆଜି ଶୁଣିବା କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ଏକ ଜନପ୍ରିୟ ଛାନ୍ଦ, ଯାହାକି ବିଷ୍ଣୁପତି ବିଷ୍ଣୁପଦ ନାମରେ ଖ୍ୟାତ। ଏହା ହେଉଛି ବୈଦେହୀଶ ବିଳାସର ନବମ ଛାନ୍ଦ, ବିତ୍ତଳକୁ ଆଲିଙ୍ଗନ ଠାରୁ ଯେଉଁ ଛାନ୍ଦ ପ୍ରାରମ୍ଭ। ଦୀର୍ଘତା କାରଣରୁ ସମସ୍ତ ଛାନ୍ଦ ତ ଗାନ କରିବା ଅସମ୍ଭବ କିମ୍ବା ସେସବୁର ଅନ୍ୟ ଆଲୋଚନା କରିବା ମଧ୍ୟ ଅସମ୍ଭବ। ତାହେଲେ ଏହାର କିଞ୍ଚିତ ଆଲୋଚନା ଆମେ ଆଜି ଏଠି ରଖିବା। ତାହେଲେ ଆସନ୍ତୁ ଶୁଣିବା ବୈଦେହୀଶ ବିଳାସର ନବମ ଛାନ୍ଦ। ବିତ୍ତଳକୁ ଆଲିଙ୍ଗନ କରି ଜହ୍ନ ବିଶୋଭଣ, ହରେ ସୁର ବର ଚାପ ଚାରୁଧାରା ସେ। ବହେ ମକର କେତନ ଉଚ୍ଛନର ସମାନ, ପୂରିତ ହୋଇଛି ପୁଣି ଅଶେଷ ରସେ ଦିବ୍ୟ হৈମବତୀ ପଦରେ। ବିଷକଣ୍ଠ ତୋଷଦାନୀ ବେନି ମତରେ, ଦିବ୍ୟ হৈମବତୀ ପଦରେ। ବିଷକଣ୍ଠ ତୋଷଦାନୀ ବେନି ମତରେ। ବିଷ୍ଣୁପତି ବିଷ୍ଣୁ ପଦ ଇକାର ଭେ ଦଶବଦ, ତରଣୀରେ ଗତାଗତ ତହିଁ ଉଚିତ। ବିଶାରଦ ଶେଷାମନ୍ତ ମତ୍ତରେ ଦାସ ସେବିତ, ଡାକୁଣ ଶୁଣନ୍ତେ ରଘୁ ନାଥ କଥିତ ବିଷଧର ପ୍ରାୟେ କତୁହି। ବେଳେ ନେତ୍ର ଢାଳି ଶୁଣ ଉଦାର ନୋହି, ବିଷଧର ପ୍ରାୟେ କତୁହି। ବେଳେ ନେତ୍ର ଢାଳି ଶୁଣ ଉଦାର ନୋହି। ବଧିର ନୁହଇଁ ବୀର ବୋଇଲା ତ ହୁଧୀବର, ଶୁଣିଲିଣି ପଥରେ ପଥର ବଳା। ବାଲି ପଡ଼ି ତୋ ଚରଣୁ ଆଶଙ୍କାଉ ପୂଜେଣୁ, ନୌକା ନାଇକା ହେଲେ ବୁଡ଼ିବ ଭେଳା। ଭୃତିଏ ମୋ ପୋଷେ କୁଟୁମ୍ବ, ବସାଇ ନ ଦେବୀ ନାବେ ନ ଧୋଇ ପାଦ। ଭୃତିଏ ମୋ ପୋଷେ କୁଟୁମ୍ବ, ବସାଇ ନ ଦେବୀ ନାବେ ନ ଧୋଇ ପାଦ। ବଢ଼ାଇ ଦେଲେ ପୟର ଭାବଗ୍ରାହୀ ରଘୁବୀର, ପୟରେ କ୍ଷାଳିତ କରି ବସନେ ପୋଛି। ବ୍ରହ୍ମାରେ ଧୌତ ଯେ ପଦ ନୋହିଛି ଦେବୀ ସାଦ, ନ ପାଇ ଚରଣାମୃତ ପାନ କୁଇଛି ବିଜ୍ଞାନୀ କୈବର୍ତ୍ତ ଧୋଇଲା। ବିଶ୍ୱେ ପତିତ ପାବନ ନାମ ରହିଲା, ବିଜ୍ଞାନୀ କୈବର୍ତ୍ତ ଧୋଇଲା। ବିଶ୍ୱେ ପତିତ ପାବନ ନାମ ରହିଲା। ଲକ୍ଷ୍ୟ କରନ୍ତୁ ଦର୍ଶକ ବନ୍ଧୁ, କେତେ ସୁନ୍ଦର ଶବ୍ଦ ସଂଯୋଜନା କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ। ଏଇ ଛାନ୍ଦଟି 42 ଗୋଟି ପଦ ବିଶିଷ୍ଟ, 42। ତା ମଧ୍ୟରୁ କେବଳ 4 ଗୋଟି ଛାନ୍ଦ ମୁଁ ଏଠାରେ ଗାନ କରିଅଛି। ଦୀର୍ଘତା କାରଣରୁ ସମସ୍ତ ପଦ ଗାନ କିମ୍ବା ତାର ଅନ୍ୟ ଏବଂ ଆଲୋଚନା କରିବା ଅସମ୍ଭବ। ତାହେଲେ ଆସନ୍ତୁ ଦେଖିବା କାହିଁକି ସେ କବି ସମ୍ରାଟ। ପ୍ରଥମେ ଦେଖନ୍ତୁ, ବିତଳକୁ ଆଲିଙ୍ଗନ କରି ଜାହ୍ନବୀ ଶୋଭନ। ବି ର ଅର୍ଥ ଆକାଶ, ତଳ ପାତାଳ, କୁ ର ଅର୍ଥ ପୃଥିବୀ, ତା ଅର୍ଥ ସ୍ୱର୍ଗ, ମର୍ତ୍ତ୍ୟ ଏବଂ ପାତାଳ, ଏ ତିନୋଟି ଯାକୁ ଆଲିଙ୍ଗନ କରି ଏ ତିନୋଟି ଯାକର ବକ୍ଷ ଦେଶରେ କରି ଜାହ୍ନବୀ ଶୋଭନ। ଜାହ୍ନବୀ ଅର୍ଥାତ୍ ଗଙ୍ଗା, ତା ଅର୍ଥ ଗଙ୍ଗା ସ୍ୱର୍ଗ, ମର୍ତ୍ତ୍ୟ ଏବଂ ପାତାଳରେ ପ୍ରବାହିତ। ପୁନଶ୍ଚ ଲକ୍ଷ୍ୟ କରନ୍ତୁ, ବଧିର ନୁହେଁ ବୀର ବୋଇଲା ତହୁଁ ଧୀବର। ତୃତୀୟ ପଦକୁ ଲକ୍ଷ୍ୟ କରନ୍ତୁ, ଯେତେବେଳେ ଗଙ୍ଗା ନଦୀର ଗୋଟିଏ ପାର୍ଶ୍ୱରେ ରାମଚନ୍ଦ୍ର ଭ୍ରାତା ଲକ୍ଷ୍ମଣ ଏବଂ ବିଶ୍ୱାମିତ୍ରଙ୍କ ସହ ଦଣ୍ଡାୟମାନ ହୋଇ ଅପର ପାର୍ଶ୍ୱରେ ନିଜର ନୌକା ଉପରେ ବସି ରହିଥିବା କୈବର୍ତ୍ତକୁ ହାତ ଠାରି ଉଚ୍ଚ ସ୍ୱରରେ ଡାକ ପକାଉଛନ୍ତି, ସେତେବେଳେ କୈବର୍ତ୍ତ କୌଣସି ପ୍ରକାର ପ୍ରତିକ୍ରିୟା ଦେଉନାହିଁ। ତେଣୁ ତ କବି କହିଛନ୍ତି ବିଷଧର ପ୍ରାୟ ତହି। ଆରେ ତୁ କଣ ସର୍ପ, ତୁ କଣ ଚକ୍ଷୁଶ୍ରବା? ସେତେବେଳେ ଆମେ ଡାକୁଛୁ କିନ୍ତୁ ତୁ କୌଣସି ପ୍ରକାର ପ୍ରତିକ୍ରିୟା ଦେଉନାହିଁ। ସେତେବେଳେ କୈବର୍ତ୍ତ କହି ଉଠିଛି, ହେ ପ୍ରଭୁ, ବଧିର ନୁହଁ ବୀର। ବଧିର ଅର୍ଥାତ୍ କାଲା। ଏଇ କୈବର୍ତ୍ତ କାଲା ନୁହଁ, ତାହେଲେ କାହିଁକି ଏପର୍ଯ୍ୟନ୍ତ ମୁଁ ଆପଣଙ୍କର ଡାକ ଶୁଣି କୌଣସି ପ୍ରକାର ପ୍ରତିକ୍ରିୟା ଦେଇନାହିଁ? ଶୁଣିଲିଣି ପଥରେ ପଥର ଅବରା। ମୁଁ ଶୁଣିଲିଣି ପଥରେ, ପଥ ଅର୍ଥାତ୍ ରାସ୍ତା, ପଥରେ ରାସ୍ତାରେ, ରାସ୍ତାରେ ଆପଣ ଆସିବା ବେଳେ ପଥର ଅବଳା, ଏକ ପଥର ଆପଣଙ୍କ ପାଦ ସ୍ପର୍ଶରେ ଅବଳା ଅର୍ଥାତ୍ ଏକ ଦିବ୍ୟ ନାୟିକାରେ ପରିଣତ ହୋଇଅଛି। ବାଲି ପଡ଼ି ତୋ ଚରଣୁ ଆଶଙ୍କା ଉପୁଜେ ଏଣୁ, ନୌକା ନାୟିକା ହେଲେ ବୁଡ଼ିବ ଭେଳା। ତେଣୁ ସେ କହିଛି ଯେ ହେ ପ୍ରଭୁ, ମୁଁ ଶୁଣିଲି ଆପଣଙ୍କର ପଦରଜ ବାଲି ପଡ଼ିବା ଯୋଗୁଁ ଯଦି ପଥରଟିଏ ନୌକା ପାଲଟି ଯାଉଛି, ତାହେଲେ କାଳେ ମୋର ନୌକାରେ ଆପଣ ପାଦ ଦବା ମାତ୍ରେ ନୌକାଟି ଯଦି ଏକ ନାୟିକାରେ ପରିଣତ ହୁଏ, ତାହେଲେ ଏଇ ନୌକା ହିଁ ହେଉଛି ମୋର ବଞ୍ଚିବାର ମାଧ୍ୟମ। This is the only means of my living and livelihood. That's why I was not responding. ତେଣୁକରି ମୁଁ ଆପଣଙ୍କର କଥାକୁ କର୍ଣ୍ଣପାତ କରିନାହିଁ। ଅତି ସୁନ୍ଦର ଭାବେ କୈବର୍ତ୍ତ ପ୍ରଭୁଙ୍କ ପାଦ ଧୌତ କରିବା ନିମିତ୍ତ ଏକ ସୁଯୋଗ ସୃଷ୍ଟି କରିଅଛି। ତା ପରବର୍ତ୍ତୀ ଶବ୍ଦ ସଂଯୋଜନା ଦେଖନ୍ତୁ, ବଢାଇ ଦେଲେ ପୟର ଭାବଗ୍ରାହୀ ରଘୁବୀର। ତାହେଲେ ଭାବଗ୍ରାହୀ ରଘୁବୀର ଭଗବାନ ପୁରୁଷୋତ୍ତମ ଶ୍ରୀ ରାମଚନ୍ଦ୍ର ଏଠାରେ ପାଦ ବଢାଇ ଦେଇଛନ୍ତି କୈବର୍ତ୍ତକୁ ପଦଧୌତ କରିବା ନିମିତ୍ତ, ଏବଂ କୈବର୍ତ୍ତ ପଦଧୌତ କରିବା ପରେ ପଲ୍ଲବ ଆସନରେ ପ୍ରଭୁଙ୍କୁ ଉପବେଶନ କରାଇଛି। ତାହେଲେ ଦେଖନ୍ତୁ, ବ୍ରହ୍ମାରେ ଧୌତ ଯେ ପଦ, ଯେଉଁ ଭଗବାନ ବିଷ୍ଣୁଙ୍କର ପଦଧୌତ କରିବା ନିମିତ୍ତ ସୃଷ୍ଟିକର୍ତ୍ତା ବ୍ରହ୍ମା ସୁଯୋଗ ପାଇନାହାନ୍ତି, ନଇଛି ଶିବ ବିଷାଦ, ଦେବଦେବ ମହାଦେବ ଶିବ ମଧ୍ୟ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ପଦସ୍ପର୍ଶ କିମ୍ବା ପଦଧୌତ କରିବା ନିମିତ୍ତ ଲାଳାୟିତ ହୋଇଛନ୍ତି ସତ, କିନ୍ତୁ କୌଣସି ସୁଯୋଗ ପାଇନାହାନ୍ତି ଏବଂ ହୋଇଛନ୍ତି ବିଷାଦଗ୍ରସ୍ତ। ତାର ଏକ କୈବର୍ତ୍ତ ସେଇ ସୁଯୋଗ ପାଇଛି, ସୃଷ୍ଟି କରିଅଛି ନିଜେ ସେଇ ସୁଯୋଗ ପାଇବା ପାଇଁ। ତେଣୁ ଏଠାରେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କିଭଳି ଲେଖିଛନ୍ତି ଧ୍ୟାନ ଦିଅନ୍ତୁ। ବିଜ୍ଞାନୀ କୈବର୍ତ୍ତ ଧୋଇଲା। ବିଜ୍ଞାନୀ ଏଠାରେ ଉପେନ୍ଦ୍ର ଭଞ୍ଜ ଶେଷ ଅର୍ଥରେ ବ୍ୟବହାର କରିଛନ୍ତି। ଦେଖନ୍ତୁ, ପ୍ରଥମ କଥା, ବିଜ୍ଞାନୀ ବିଗତ ହୋଇଛି ଜ୍ଞାନ ଯାହାର। ପ୍ରଥମେ କୈବର୍ତ୍ତ ହେଉଛି ଏକ ଅପାଠୁଆ, ନିରକ୍ଷର, an illiterate one। ତେଣୁ ବିଗତ ହୋଇଛି ଜ୍ଞାନ ଯାହାର। ଦ୍ୱିତୀୟତଃ, ସେ ପାଠ ନ ପଢିଲେ କଣ ହେଲା? ବିଜ୍ଞାନୀ ବିଶେଷ ଭାବେ ଯିଏ ଜ୍ଞାନୀ। ନିଶ୍ଚିତ ଭାବେ କୈବର୍ତ୍ତ ଜଣକ ଥିଲା ଏକ ବିଶେଷ ଜ୍ଞାନୀ। ସେଇଥିପାଇଁ ତ ସିଏ ପୁରୁଷୋତ୍ତମ ଶ୍ରୀ ରାମଚନ୍ଦ୍ରଙ୍କୁ ଚିହ୍ନି ପାରିଛି ଏବଂ ତାଙ୍କର ପଦଧୌତ କରିବା ନିମିତ୍ତ ଏକ ସୁଯୋଗ ସୃଷ୍ଟି କରିଅଛି ସ୍ୱୟଂ ଏବଂ ପାଦ ପ୍ରକ୍ଷାଳନ କରିଛି। ଯେଉଁ ପଦକୁ ସ୍ପର୍ଶ କରିବା ପାଇଁ, ଯେଉଁ ପଦକୁ ଧୌତ କରିବା ପାଇଁ ସୃଷ୍ଟିକର୍ତ୍ତା ବ୍ରହ୍ମା ଏବଂ ଦେବଦେବ ମହାଦେବ ଶିବ ସୁଯୋଗ ପାଇନାହାନ୍ତି, ତାର କୈବର୍ତ୍ତ ତାହା କରିପାରିଅଛି। ତେଣୁ ବିଜ୍ଞାନୀ କୈବର୍ତ୍ତ ଧୋଇଲା, ବିଶ୍ୱେ ପତିତ ପାବନ ନାମ ରହିଲା। ଏବଂ ପ୍ରଭୁ ଶ୍ରୀ ରାମଚନ୍ଦ୍ର କୈବର୍ତ୍ତକୁ ଏହି ସୁଯୋଗ ଦେବା ସହ ନିଜର ପତିତ ପାବନ ନାମକୁ ସାର୍ଥକ କରିଛନ୍ତି। ପତିତମାନଙ୍କୁ ପାବନ କରିବା ନିମିତ୍ତ ଯେଉଁ ବାନା ସେ ଉଡ଼ାଉଛନ୍ତି, ସେ ନାମକୁ ସାର୍ଥକ କରିଛନ୍ତି। ତାହେଲେ ଆଜି ପାଇଁ ଏତିକି। ଧନ୍ୟବାଦ। ଜୟ ଜଗନ୍ନାଥ।